ଆଜ୍ଞା ବର୍ତ୍ତମାନ ଯେମିତି ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି କେଉଁଝର ଷ୍ଟିଲ୍ ପ୍ଲାଣ୍ଟ ନେଇକି ଆପଣଙ୍କ ଯେଉଁ ଯଦି ଧର୍ମାକାନ୍ତରେ ଷ୍ଟିଲ୍ ପ୍ଲାଣ୍ଟ ହୁଏ କେମିତି କ'ଣ ସହଯୋଗ ମିଳିବ ଲୋକଙ୍କର କ'ଣ କିଛି ଆଶା ରଖିଛନ୍ତି ଆପଣ? ଦେଖନ୍ତୁ ତେଲକୋଇ ନିର୍ବାଚନ ମଣ୍ଡଳୀର ତରମାକାନ୍ତ ଅଞ୍ଚଳରେ ଯଦି ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ବି ସେଠି ଭିତ୍ତିଭୂମିର ଅଭାବ ନାହିଁ। ସେଠି 2500 ଏକର ଆମର ସରକାରୀ ଜମି ଅଛି, ଯେଉଁଟାକି ଆମକୁ ଜମି ଅଧିଗ୍ରହଣ କରିବାରେ ଆଉ ବିଶେଷ କିଛି ଅସୁବିଧା ହେବ ନାହିଁ। ତତ୍ସଙ୍ଗେ ସଙ୍ଗେ ତରମାକାନ୍ତରେ ହେଲେ ସେପଟୁ ଡାଇରେକ୍ଟ ଆମର ଯୋଡ଼ା ବଡ଼ବିଲ ସହିତ କନେକ୍ଟିଭିଟି ହେଉ, କୋଇଡ଼ା ସହିତ ହେଉ କି ସେପଟେ ସୁନ୍ଦରଗଡ଼ ସହିତ ହେଉ, ମାଇନ୍ସ ଆଉ ଫାଇନ୍ସ ସବୁ ପାଖରେ ହେବ। ଏଣୁକରି ଆମେ ତରମାକାନ୍ତ ଅଞ୍ଚଳର ତଥା ବିଶେଷ ଭାବରେ ବାଂଶପାଳ ଅଞ୍ଚଳର ସବୁ ଲୋକ ବୁଦ୍ଧିଜୀବୀ ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି ମେଗା ଷ୍ଟିଲ୍ ପ୍ଲାଣ୍ଟ ତରମାକାନ୍ତରେ ହେଉ ବୋଲି। ଆଉ ଯଦି ବି ଏବେ କଥା ଉଠୁଛି ତାହା ପାଟଣାରେ ହେବ, ତାହା ବି ମଧ୍ୟ ସ୍ୱାଗତ ଯୋଗ୍ୟ, ପାଟଣାରେ ହେଉ। କିନ୍ତୁ ଗୋଟେ ଯେ ମାତ୍ର ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ସେଥିରେ ତ ମାନେ କିଛି ଲିମିଟେଡ଼ ନାହିଁ। ଆମେ ଆଶା କରିବୁ ଆଉ ଗୋଟେ ପ୍ଲାଣ୍ଟ ମଧ୍ୟ ଆମ ତରମାକାନ୍ତରେ ହେଉ। କେଉଁଝରବାସୀ କ'ଣ ଆହ୍ୱାନ କରିବେ ଏସବୁ? କେଉଁଝରବାସୀଙ୍କୁ ତ ସେ ଗୋଟେ ଆହ୍ୱାନ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ, ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସୁଛନ୍ତି କେନ୍ଦୁଝର ହେବ ସୁନାର ସହର, ସୁନାର କେନ୍ଦୁଝର। ଏଣୁକରି ଏଇଟା ଯେ କେବଳ ମୁଖ୍ୟମନ୍ତ୍ରୀ ଆଉ ଆମେ ବିଧାୟକ ଚାହିଁଲେ ହେବନି, କେନ୍ଦୁଝରବାସୀଙ୍କର ସମସ୍ତଙ୍କର ସ୍ନେହ ଆଶୀର୍ବାଦ ସାହାଯ୍ୟ ସହଯୋଗ ସମସ୍ତଙ୍କର ନିତ୍ୟାନ୍ତ କାମ।